ଆଜି ସକାଳେ ଯେଉଁ ଲଘୁଚାପ କ୍ଷେତ୍ରଟି ଗୋଟିଏ ଡିପ୍ରେସନରେ ପରିଣତ ହୋଇଥିଲା, ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 11:30 ସମୟରେ ଏହା ଗୋଟିଏ ଡିପ୍ ଡିପ୍ରେସନ୍ ଅର୍ଥାତ୍ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହାର ପବନର ବେଗ 55 ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଠୀନେସରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଉତ୍ତର ବଙ୍ଗୋପସାଗରରେ ଏବଂ ନିକଟସ୍ଥ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ବାଲେଶ୍ୱର ଏବଂ ସାଗର ଆଇଲାଣ୍ଡ ମଧ୍ୟରେ ଆଜି ସନ୍ଧ୍ୟା ସମୟ ପାଖାପାଖି। ଏହା ବର୍ତ୍ତମାନ ବାଲେଶ୍ୱର ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏବଂ ଦୀଘା ପାଖରୁ ପ୍ରାୟତଃ 140 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ସମୁଦ୍ର ମଧ୍ୟରେ ପବନ 55 ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଠୀନେସରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ପବନ ଜାରି ରହିବ ଆଜି ଏବଂ କାଲି ଏହି ପବନ ଧୀରେ କମିକି 40 ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ର ଅଶାନ୍ତ ରହିବ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ, ତେଣୁ ମତ୍ସ୍ୟଜୀବୀ ଭାଇମାନେ କେହି ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ। ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ଯେମିତିକି ବାଲେଶ୍ୱର ଭଦ୍ରକ ଜିଲ୍ଲା ହେଉ ଏବଂ ନିକଟସ୍ଥ କିଛି ଅଞ୍ଚଳ ହେଉ ମୟୂରଭଞ୍ଜ ଜିଲ୍ଲାରେ, ଏସବୁ ଜିଲ୍ଲାମାନଙ୍କରେ ପବନ ବିଶେଷତଃ ଉପକୂଳ ଜିଲ୍ଲାମାନଙ୍କରେ ପବନ 55 ରୁ 65 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବ ବର୍ତ୍ତମାନଠୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ମଧ୍ୟରାତ୍ରି ପର୍ଯ୍ୟନ୍ତ, ତାପରେ ପବନ କମିଯାଇପାରେ। କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ପବନ 30 ରୁ 40 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଗଷ୍ଠୀନେସରେ। ଏବଂ ସେସବୁ ଅଞ୍ଚଳ ହେଉଛି ଯେ ବାଲେଶ୍ୱରର ଆଭ୍ୟନ୍ତରୀଣ ଅଞ୍ଚଳ, ବାଲେଶ୍ୱର ଜିଲ୍ଲାର ମୟୂରଭଞ୍ଜ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲାର କିଛି ଅଂଶ ଏହିଭଳି। ଏବଂ ସେହିଭଳି ନିକଟସ୍ଥ ଯେଉଁ ପଶ୍ଚିମବଙ୍ଗ ରହିଛି ସେଠାରେ ମଧ୍ୟ ଏହିଭଳି ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ଯେମିତିକି 24 ପ୍ରଗଣା ଜିଲ୍ଲାରେ ଅଧିକ ପବନ ରହିବ 55 ରୁ 65 କିଲୋମିଟର ପ୍ରତି ଘଣ୍ଟା। ଯଦି ଆମେ ଭିତରକୁ ଯିବା ତେବେ ପବନର ବେଗ କମିକି 30 ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ, ଗଷ୍ଠୀନେସରେ 50 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ। ବର୍ତ୍ତମାନ ଏହି ଡିପ୍ ଡିପ୍ରେସନର ପ୍ରଭାବରେ ବର୍ଷା ଓଡ଼ିଶାରେ ଦେଖିବାକୁ ମିଳୁଛି, କିନ୍ତୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ବିଶେଷତଃ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଯେତେବେଳେ ଏହି ଗଭୀର ଅବପାତଟି ଉପକୂଳ ଆଡ଼କୁ ମୁହାଁଇବ ଏବଂ ଉତ୍ତର ଓଡ଼ିଶା ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ଦେଇକି ଛତିଶଗଡ଼ ଆଡ଼କୁ ଗତି କରିବ। ତେଣୁ ଏହାର ପ୍ରଭାବରେ ଆଜି ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବିଶେଷତଃ ଉତ୍ତର ଓଡ଼ିଶାରେ ଏବଂ ଆସନ୍ତାକାଲି ବର୍ଷାର ପରିମାଣ କମିଯିବ ଏବଂ କେବଳ ଉତ୍ତର ପଶ୍ଚିମ ଓଡ଼ିଶାରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଛି। ଯେତେବେଳେ ଗଭୀର ଅବପାତଟି ୱିକ୍ ହୋଇକି ଗୋଟିଏ ଅବପାତ ହିସାବରେ କିମ୍ବା ଗଭୀର ଅବପାତ ହିସାବରେ ଝାଡ଼ଖଣ୍ଡ ଉପରେ କେନ୍ଦ୍ରୀଭୂତ ଥିବ, ଛତିଶଗଡ଼ରେ ମଧ୍ୟ ବର୍ଷା ଆଜି ହେବାର ଅଛି, ଆଇସୋଲେଟେଡ୍ ହେଭି ଟୁ ଭେରି ହେଭି ରେନ୍ଫଲ୍, କିନ୍ତୁ ଆସନ୍ତାକାଲି ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ହେବ। ଆଜି ଆମେ ଯେଉଁ ବର୍ଷାର ତୀବ୍ରତା ବିଷୟରେ କହିଛୁ ସେଥିରେ ଆପଣଙ୍କର ନର୍ଥ ଓଡ଼ିଶା ବା ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ଫ୍ୟୁ ପ୍ଲେସେସ୍ ମାନେ କିଛି ଅଞ୍ଚଳ ହେବା ସହିତ ଅଳ୍ପ କିଛି ଅଞ୍ଚଳରେ ଏକ୍ସଟ୍ରିମ୍ଲି ହେଭି ରେନ୍ଫଲ୍ ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଏବଂ ଏହି ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଜିଲ୍ଲା ଯାହା ଆମେ ଆଇଡେଣ୍ଟିଫାଇ କରିଛୁ ସେ ହୋଇପାରେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ଆଖପାଖି ଅଞ୍ଚଳ। କିନ୍ତୁ ଆସନ୍ତାକାଲି ଆପଣଙ୍କର ହେଭି ଟୁ ଭେରି ହେଭି ରେନ୍ଫଲ୍ ମଧ୍ୟ ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ଯେପରିକି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ଫୁଲବାଣୀ, ବୌଦ୍ଧ ଇତ୍ୟାଦି ଏବଂ ବରଗଡ଼ ଇତ୍ୟାଦିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଜି ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସମୟ ଓଡ଼ିଶା ପାଇଁ, ଯେତେବେଳେ କି ସିଭିୟର ୱେଦର ଆମେ ଏକ୍ସପେକ୍ଟ କରିପାରୁ ଉପକୂଳ ଅଞ୍ଚଳରେ ପବନ ସହିତ ବର୍ଷା ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା।